କଲେଜରେ ଦଳୀୟ ପ୍ରଚାରର ନୂଆ ମାଧ୍ୟମ ସାଜିଛି ଯୁବ ଓଡ଼ିଶା ନବୀନ ଓଡ଼ିଶା ବିଭିନ୍ନ ମହାବିଦ୍ୟାଳୟରେ କ୍ରୀଡ଼ା କଳା ସଂସ୍କୃତି କ୍ଷେତ୍ର ପାଇଁ ରାଜ୍ୟ ସରକାର ଅନୁଦାନ ଦେଉଥିବା ବେଳେ ଏହାର ଫାଇଦା ଉଠାଉଛନ୍ତି ବିଜେଡି ଛାତ୍ର ନେତା କଲେଜ କର୍ତ୍ତୃପକ୍ଷଙ୍କୁ ହାତବାରିଶି କରି ମହାବିଦ୍ୟାଳୟରେ ଆଗାମୀ ସାଧାରଣ ନିର୍ବାଚନ ପାଇଁ ଦଳୀୟ ପ୍ରଚାର କରାଯାଉଥିବା ଅଭିଯୋଗ ହେଉଛି ବାଙ୍କି ସ୍ୱୟଂଶାସିତ ମହାବିଦ୍ୟାଳୟରୁ ଏଭଳି ଦୃଶ୍ୟ ଏବେ ସାମ୍ନାକୁ ଆସିଛି ମହାବିଦ୍ୟାଳୟର ପୂର୍ବତନ ସଭାପତି ଏବଂ ଛାତ୍ର ସଂଗଠନ ପକ୍ଷରୁ ହୋଇଛି ବିରୋଧ କଲେଜ କାନ୍ଥରେ ବିଜେଡିର ଦଳୀୟ ରଙ୍ଗ ଥିବା ଯୁବ ଓଡ଼ିଶା ନବୀନ ଓଡ଼ିଶା ୱାଲ୍ ପୋଷ୍ଟରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଲଗାଯାଇଛି ଗୋଟିଏ ପଟେ ଛାତ୍ର ସଂସଦ ନିର୍ବାଚନକୁ ରାଜ୍ୟ ସରକାର ବନ୍ଦ କରିଥିବା ବେଳେ ମହାବିଦ୍ୟାଳୟରେ ଅଣଛାତ୍ରଙ୍କ ପ୍ରବେଶକୁ ନିନ୍ଦା କରିଛନ୍ତି କଲେଜର ପୁରାତନ ଛାତ୍ର ଏହାକୁ ବନ୍ଦ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ର କରିବାକୁ ଚେତାବନୀ ଦେଇଛି ପୁରାତନ ଛାତ୍ର ସଂଗଠନ ଦେଖନ୍ତୁ ଛାତ୍ର ନୀତିକୁ ତ ଭୟ କଲେ ଛାତ୍ର ରାଜନୀତିକୁ ଭୟ କଲେ କିନ୍ତୁ ତାର ଯେଉଁ ପ୍ରଭାବ ପକାଇଥାନ୍ତା କି ଯେ ଓଡ଼ିଶା ସରକାରର ଯେଉଁ ପରିଣତି ହୋଇଥାନ୍ତା କି ଯେଉଁ ଦୁର୍ଭାଗ୍ୟ ଘଟିଥାନ୍ତା ଛାତ୍ର ରାଜନୀତି ଦ୍ୱାରା ଛାତ୍ର ନିର୍ବାଚନ ଦ୍ୱାରା ତାହାକୁ ବନ୍ଦ କଲେ ତାହାକୁ କୌଣସି ପ୍ରକାର ବି ମ୍ୟାନେଜ୍ କରିବାକୁ ହେଲେ ଯେଉଁମାନେ ସବୁ ଅଛନ୍ତି ମାନେ ପୂର୍ବରୁ କହୁଥିଲେ ଯେଉଁମାନେ ସବୁ ଅଛନ୍ତି ଅଷ୍ଟମ ଫେଲ୍ କିମ୍ବା କଲେଜ ମାଡ଼ିନାହାନ୍ତି ସେମାନଙ୍କୁ ନେଇ କୌଣସି ପ୍ରକାର ଥଇଥାନ କରିବେ ଛାତ୍ର ରାଜନୀତିରେ ଥଇଥାନ କରିବେ କେମିତି କରିବେ ଏଇଭଳି ଭାବରେ ଥଇଥାନ କରିବେ ଏବଂ ରାଜକୋଷକୁ ଯେଉଁ ବଳକା ରାଜସ୍ୱକୁ ଲୁଟି ନେଇ ତାମିଲ କିମ୍ବା ନିଜ ପକେଟରେ ପୁରେଇବେ ଏଦ୍ୱାରା ଛାତ୍ର ରାଜନୀତି ଏବଂ ଛାତ୍ର ନୀତିର ଯେଉଁ ଭୟାବହତା ଯେଉଁ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଥାନ୍ତା ସେଥିପାଇଁ ତାଙ୍କୁ ଭାବରେ ଭୟ ରହିଲା ଇଏ ବିଜେଡ଼ି ରାଜନୀତି କରୁଛନ୍ତି ବାଙ୍କି ମହାବିଦ୍ୟାଳୟରେ ଆପଣ ଦେଖିବେ ସବୁ ବିଭାଗରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ତାଙ୍କୁ ଦେଖିବେ ସବୁ କ୍ଲାସ୍ ରୁମ୍ରେ ବିଜେଡ଼ିର ବ୍ୟାନର ବିଜେଡ଼ିର ପତାକା ଲଗେଇ ପିଲାମାନେ ବସିବା ନନ୍ କଲେଜ ପିଲା ଯେଉଁମାନେ ପାଠ ପଢ଼ିନାହାନ୍ତି କଲେଜରେ ଯେଉଁମାନେ ଦଶମ ବି ପାସ୍ କରିନାହାନ୍ତି ସେମାନଙ୍କୁ ଦେଖିବାକୁ ମିଳିଲା ଯେ ବାଙ୍କି ମହାବିଦ୍ୟାଳୟରେ କିଭଳି ବସିକି ଟିଚରମାନଙ୍କ ସହିତ ମିଳିମିଶି ବ୍ୟାନର ପକାଇ ମଧ୍ୟ ପ୍ରଚାର କରୁଛନ୍ତି ବିଜେଡ଼ିର ସ୍ୱତନ୍ତ୍ର ପିଲାମାନଙ୍କୁ ବୁଝାଇବା ପାଇଁ ଏଇଟା ଗୋଟେ ଦୁଃଖଦ ବିଷୟ ହେବ ଶିକ୍ଷା ଅନୁଷ୍ଠାନରେ ଏଭଳି କାର୍ଯ୍ୟକଳାପ କରିବାଟା ଗୋଟେ ଶୋକନୀୟ ମହାବିଦ୍ୟାଳୟରେ କଳା କ୍ରୀଡ଼ା ଏବଂ ସାମାଜିକ କାର୍ଯ୍ୟକ୍ରମ ପ୍ରୋତ୍ସାହନ ପାଇଁ ଯୁକ୍ତ ତିନି ଏବଂ ଯୁକ୍ତ ଦୁଇକୁ 9 ଲକ୍ଷ ଅନୁଦାନ ମିଳିଥିବା କହିଛନ୍ତି କଲେଜ ଅଧ୍ୟକ୍ଷ ଯେହେତୁ ସରକାର ଅନୁଦାନ ଦେଇଛନ୍ତି ସ୍ଥାନୀୟ ବିଜେଡ଼ି ଛାତ୍ର ନେତାଙ୍କୁ କଲେଜରେ ପ୍ରଚାର କରିବାକୁ ପରମିଶନ ଦେବାକୁ ଗାଇଡ୍ଲାଇନ୍ ରହିଛି ବୋଲି କ୍ୟାମେରା ସମ୍ମୁଖରେ କହିଛନ୍ତି କଲେଜ ଅଧ୍ୟକ୍ଷ ଅନ୍ୟପଟେ କଲେଜ ଗଭର୍ଣ୍ଣିଂ ବଡ଼ିର ସଭାପତି ଏ ବିଷୟରେ ଅବଗତ ନାହାନ୍ତି ଯଦି ଏଭଳି କୌଣସି ଘଟଣା ନଜରକୁ ଆସେ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି ବର୍ତ୍ତମାନ ଯେଉଁଟା ହୋଇଯାଇଛି କି କ'ଣ ହୋଇଛି ମୁଁ ସେ ବିଷୟରେ ଯେହେତୁ 2-3 ମାସ ହେଲା ଜଏନ୍ କରିଛି ସେ ବିଷୟରେ କହିବାଟା ଠିକ୍ ବି ହେବ ନାହିଁ କିନ୍ତୁ ପ୍ରଥମେ ମୁଁ ଦେଖିବାକୁ ଚାହୁଁଛି ଯେ ଆକାଡେମିକ୍ସ ପ୍ରଥମ କଥା ହେଉଛି ଆକାଡେମିକ୍ସ ଆକାଡେମିକ୍ସଟାକୁ ଯଦି ଆପଣ ପ୍ରାୟୋରିଟି ଦେବେ କୌଣସି କଲେଜମାନଙ୍କରେ ତେଣୁକରି ତାର ଯେଉଁ ରିକ୍ୱାୟାରମେଣ୍ଟ ଅଫ୍ ଦି ଟିଚିଂ ମଷ୍ଟ ବି ଦେୟାର ଯେ ଆମ ପାଖକୁ ସରକାରଙ୍କର ଏଇ ଯେଉଁ ପ୍ରୋଗ୍ରାମ୍ ହେଇଛି ଯେଉଁଟା ନୂଆ ନବୀନ ଓଡ଼ିଶା ନୂଆ ଓଡ଼ିଶା କଥା ଏଇଟା ସରକାରୀ ପ୍ରୋଗ୍ରାମ୍ ଯେଉଁଥିରେ ଆମ ପାଖକୁ ଆସିଛି ଯେ ଏଇଟାକୁ ଅବଜର୍ଭ କରିବା ପାଇଁ 3ଟା ଗ୍ରୁପ୍ରେ କ୍ଲବ୍ରେ ଯେଉଁଟା ଗୋଟେ ଆଥଲେଟିକ୍ ଗୋଟେ ସୋସିଆଲ୍ ଆଉ ଗୋଟେ ହେଉଛି କଲଚରାଲ୍ 3ଟା ଗ୍ରୁପ୍ରେ କରିବା ପାଇଁ ଆମର ଯେହେତୁ 2ଟା ୱିଙ୍ଗ ଅଛି +2 ଆଉ +3 ତେଣୁ ଆମେ 6ଟା ସେକ୍ସନ୍ରେ ଆମେ ସେଇଟାକୁ କମ୍ପ୍ଲିଟ୍ କରୁଛୁ ବୋଲି କିଛି ନାହିଁ ସେଥିରେ ଲୋକାଲ୍ ରିପ୍ରେଜେଣ୍ଟେଟିଭ୍ ମାନେ ଏଥିରେ ପାର୍ଟିସିପେଟ୍ କରିବେ ଏବଂ ସେମାନଙ୍କ କନ୍ଫିଡେନ୍ସକୁ ନେଇକି ଆମେ ଏସବୁ କାର୍ଯ୍ୟକ୍ରମ କରିବାକୁ କୁହାଯାଇଛି ବାଙ୍କି ସ୍ୱୟଂଶାସିତ ମହାବିଦ୍ୟାଳୟରେ ବିଜେଡ଼ି ଛାତ୍ର ନେତାଙ୍କ ଏଭଳି ରାଜନୀତିକୁ ବିରୋଧ ପରେ କଲେଜ କର୍ତ୍ତୃପକ୍ଷ ଆଗାମୀ ଦିନରେ କ'ଣ ପଦକ୍ଷେପ ନେଉଛନ୍ତି ତାହା ଉପରେ ସମସ୍ତଙ୍କ ନଜର ରହିଛି ବାଙ୍କିରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ